ଦେଖନ୍ତୁ ପୁରା ବାଦଲ ଫଟା ବର୍ଷା, ଇଏ ଗଣେଶ ପୂଜାରେ ଆଜି ପୁରା ବର୍ଷା ପୁରା ଆଜି ଛାଡ଼ିଦେଲା ପୂଜା ସବୁ ଆଉ। ହଉ ବର୍ଷା ଛାଡ଼ିଲେ ଯିବା ଦେଖିବା କୁଆଡ଼େ ବୁଲାବୁଲି କରିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ନ୍ୟୁ ଭିଡ଼ିଓ। ଆଜି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜାରେ ଆମେ ସକାଳୁ ଚେଷ୍ଟା କରୁଛୁ କୁଆଡ଼େ ଟିକେ ବୁଲାବୁଲି କରିକି କେମିତି କ'ଣ ସବୁ ପୂଜା ଆଜି ଡେକୋରେସନ୍ ହେଇଛି ସବୁ ଚେଷ୍ଟା କରୁଛୁ ଦେଖିବା ପାଇଁ। କିନ୍ତୁ ବର୍ଷା ଜୋର ହେଉଛି, ଏବେ ଟିକେ ବର୍ଷା ଛାଡ଼ିଛି, ଏବେ ଯିବା ଦେଖିବା ବାହାର ଆଡ଼େ ଦେଖିବା କେମିତି କ'ଣ ସବୁ ପୂଜା ହେଉଛି, ଟିକେ ଦୂରକୁ ଯିବା ବୁଲାବୁଲି କରିକି ଆସିବା। ଚାଲନ୍ତୁ ପୁରା ଶିବଙ୍କ ଷ୍ଟାଇଲ। କଳସ ବୁଡ଼ା ଆସିଗଲେ ବର୍ତ୍ତମାନ
ବର୍ଷାରେ ଆମର ବୁଲା ହେଉଛି ଆଉ ଆଗରେ ଆହୁରି ଗୋଟେ ମୂର୍ତ୍ତି ଏ ଫ୍ରେଣ୍ଡସ୍। ଏବେ ତ ଆମର ସକାଳୁ ବୁଲାବୁଲି ହେଉଛି ଆଉ ବର୍ଷା ବି ହେଉଛି ଆଉ ପୂଜାରେ ଏମିତି ବର୍ଷା ହେଲେ ପୁରା ପୂଜାର ମାହୋଲ ପୁରା ଖରାପ ହେଇଯାଉଛି। ଆଉ କେମିତି ଲାଗିଲା ପୂଜା ବୁଲାବୁଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ପାଇଁ ରହିଲି, ଥ୍ୟାଙ୍କ ୟୁ।